ଆମେରିକାର କାଲିଫର୍ଣ୍ଣିଆରେ ରଥଯାତ୍ରା କୋଭିଡ୍ କଟକଣା ଭିତରେ ଓଡ଼ିଆଙ୍କ ସହ ଘୋଷଯାତ୍ରା ପାଳନ କରିଛନ୍ତି ବିଦେଶୀ ଓ ପ୍ରବାସୀ ଭାରତୀୟ। ଫ୍ରେମ୍ଠ ଜଗନ୍ନାଥ ମନ୍ଦିରରେ ଓଡ଼ିଆ କମ୍ୟୁନିଟି ପକ୍ଷରୁ ଏହା ହେଉଛି 27ତମ ରଥଯାତ୍ରା ଆୟୋଜନ। ଏଥିରେ ପ୍ରାୟ 600ରୁ ଅଧିକ ଲୋକ ସାମିଲ ହୋଇଥିଲେ। ପହଣ୍ଡି ଛେରାପହରା ସହ କାଳିଆ ଠାକୁରଙ୍କ ସମସ୍ତ ନୀତି ସମ୍ପନ୍ନ କରିଥିଲେ ପୂଜାରୀ। ଭଜନ କୀର୍ତ୍ତନ ସହ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷରେ ଆମେରିକାର ସମ୍ପୂର୍ଣ୍ଣ ଓଡ଼ିଆ ଢାଞ୍ଚାରେ ପ୍ରସାଦ ସେବନ ବ୍ୟବସ୍ଥା କରିଥିଲେ ପ୍ରବାସୀ। କାର୍ଯ୍ୟକ୍ରମରେ ସାନ୍ଫ୍ରାନ୍ସିସୋର କନସଲ ଜେନେରାଲ ଅଫ୍ ଇଣ୍ଡିଆ ଅନୁରାଗ ପାଲ, ଡକ୍ଟର ଟିଭି ନଗେନ୍ଦ୍ର ପ୍ରସାଦ ପ୍ରମୁଖ ଯୋଗ ଦେଇଥିଲେ।